ସେ ଆଳତୀର ଦର୍ଶନ ପାଇଁକି ଭକ୍ତ ମନରେ ଯେଉଁ ଉତ୍ସାହ ଥାଏ, ଯେଉଁ ପ୍ରତୀକ୍ଷା ଥାଏ, ଯେହେତୁ କିଛି ଭକ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭିତରେ ଦର୍ଶନ କରିପାରନ୍ତି ନାହିଁ, କାହାର ବିଳମ୍ବ ହେଇଯାଏ ଅଥବା କିଏ ଯାଇପାରେ ନାହିଁ, କିଏ ଗହଳିରେ ଅନେକ ବୃଦ୍ଧ ବି ରହିଛନ୍ତି ଯେଉଁମାନେ ଭିତରକୁ ଗଲାବେଳେ ଅସୁବିଧା ଅନୁଭବ କରନ୍ତି, ସେମାନଙ୍କ ପାଇଁ କିଏ ଦର୍ଶନ ନିଶ୍ଚିନ୍ତ ଭାବରେ ଗୋଟେ ନୂଆ ଆଶା ସୃଷ୍ଟି କରିଥାଏ ଯେ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସମାନ ଫଳ ମିଳିଥାଏ, ସମାନ କଥା ମିଳିଥାଏ। ଗୋଟିଏ ପଟରେ ମୁଁ ଗଣେଶକୁ ଅନୁରୋଧ କରିବି, ଗଣେଶ ଦେଖେଇବେ ପତିତ ପାବନ ଯେଉଁ ଆଳତୀ ଦ୍ୱାରପିଟା ଯେହେତୁ ହେଇଛି ପତିତ ପାବନଙ୍କର, ଏବଂ ଆଳତୀ ଯେଉଁ ଆରମ୍ଭ ହେଇଯାଇଛି, ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ଆଳତୀର ଅର୍ଘ୍ୟ ଅର୍ପଣ କରୁଛନ୍ତି। ଅନ୍ୟପଟେ ଏପଟେ ସଞ୍ଜୀବ ଦେଖେଇବେ ଯେ ସେ ଆଳତୀ ଦେଖିବା ପାଇଁକି ଏଠି ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ଠାରୁ ଆରମ୍ଭ କରିକି ସିଂହଦ୍ୱାର ବ୍ୟାରିକେଡ୍ ବାହାର ପର୍ଯ୍ୟନ୍ତ ସବୁଠି କେମିତି ଲୋକାରଣ୍ୟ ହେଇଛି, ଏବଂ ଏ ଲୋକଙ୍କର ଭକ୍ତଙ୍କର ଶ୍ରଦ୍ଧାର ଭାବର, ଇଏ ଯେହେତୁ ଠାକୁର ୟାଙ୍କ ପାଇଁକି ସବୁବେଳେ ଭାବନା ଅଜାଡ଼ି ହେଇଯାଇଥାଏ, ଏବଂ ଭଗବାନଙ୍କ ପାଖରେ ବିଲୀନ ହେବାକୁ ଯେଉଁ ପ୍ରୟାସ ଥାଏ, ମଙ୍ଗଳ ଆଳତୀର ଦର୍ଶନ ଆହୁରି ସେ ଉତ୍ସାହକୁ ଦ୍ୱିଗୁଣିତ କରିଥାଏ। ସମସ୍ତଙ୍କ ମନରେ ଗୋଟେ ପ୍ରତୀକ୍ଷା ଥିଲା ଯେ କେତେବେଳେ ପତିତ ପାବନ ମଙ୍ଗଳ ଆଳତୀ ହେବ, ଆମେ ମଧ୍ୟ ଦର୍ଶନ କରିବାକୁ ଉତ୍ସୁକତାର ସହିତ ଅପେକ୍ଷା କରିଥିଲୁ, ଏବଂ ଯେଉଁମାନେ ଆମ ସହିତ ଅର୍ଗ ସ୍କ୍ରିନ୍ ମାଧ୍ୟମରେ ଯୋଡ଼ି ହେଇକି ଅଛନ୍ତି ସମସ୍ତେ ମଧ୍ୟ ଅପେକ୍ଷା କରିକି ରହିଥିଲେ ଯେ କେତେବେଳେ ପତିତ ପାବନର ଏ ମଙ୍ଗଳ ଆଳତୀ ହେବ ଏବଂ ଦିବ୍ୟ ଦୁର୍ଲଭ ଦର୍ଶନର ସାନ୍ନିଧ୍ୟ ସମସ୍ତେ ପାଇବେ। ତେଣୁ ଇଏ ଭକ୍ତି ଏବଂ ଭାବ ଏଠି ଏକାକାର ହେଉଛି, ଯେହେତୁ ସେ ଭାବର ଠାକୁର ଆଉ ଇଏ ହେଉଛି ଭାବର ସହର ବା ଭାବର ଶ୍ରୀକ୍ଷେତ୍ର। ଏଠି ଯେତେବେଳେ ଭକ୍ତମାନେ ଏକାଠି ହୁଅନ୍ତି, ଭକ୍ତମାନଙ୍କର ଯେଉଁ ଭାବାବେଗ ଥାଏ ତାହା ଯେତେବେଳେ ପ୍ରସ୍ଫୁଟିତ ହେଉଥାଏ, ତାହା ଗୀତ ମାଧ୍ୟମରେ ପ୍ରକମ୍ପିତ ହୁଏ, ନହେଲେ ଧ୍ୱନି ମାଧ୍ୟମରେ ପ୍ରକମ୍ପିତ ହୁଏ। ହରିବୋଲ ଏବଂ ହୁଳହୁଳିର ଯେଉଁ ଧ୍ୱନି, ଜୟ ଜଗନ୍ନାଥର ଧ୍ୱନି ଆପଣ ଶୁଣିପାରୁଥିବେ ଯେତେବେଳେ ଆଳତୀଟି ଟେକି ଦେଉଛନ୍ତି ପୂଜା ପଣ୍ଡା ସାମନ୍ତ, ଏପଟେ ସ୍ୱତଃ ଭାବରେ ହରିବୋଲ ହୁଳହୁଳିର ଧ୍ୱନି ଜାଗ୍ରତ ହେଉଛି ବା ଧ୍ୱନି ପ୍ରକମ୍ପିତ ହେଉଛି। ବଡ଼ଦାଣ୍ଡର ଯେଉଁ ଶ୍ରୀ ରହିଛି ତାକୁ ଆହୁରି ଦ୍ୱିଗୁଣିତ କରୁଛି। ଇଏ ସେ ଅପୂର୍ବ ଦର୍ଶନ ଯେ ପତିତ ପାବନଙ୍କର ଯେଉଁ ସକାଳର ଯେଉଁ ଦର୍ଶନ ରହିଥାଏ, ପ୍ରତ୍ୟେକ ଦିନ ସମସ୍ତଙ୍କ ମନରେ ସେ ଗୋଟେ ଇଚ୍ଛା ଥାଏ ଯେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ତାକୁ ଦର୍ଶନ କରିବୁ, ଏବଂ ସେ ନୀତିକାନ୍ତିରେ ମଙ୍ଗଳ ଆଳତୀ ସବୁଠୁ ଶୁଭଦାୟୀ, ଯେହେତୁ ଇଏ ହେଉଛି ମହାପ୍ରଭୁଙ୍କର ନିଦ୍ରା ଭଙ୍ଗର ସୂଚକାଙ୍କ। ମହାପ୍ରଭୁ ନିଦ୍ରା, ମହାପ୍ରଭୁଙ୍କର ଯେଉଁ ପୌଢ଼ ହେଇଥାଏ, ମହାପ୍ରଭୁଙ୍କର ପୌଢ଼ ହେଲା ପରେ ଯେତେବେଳେ ନୀତି ବଢ଼େ, ଯେତେବେଳେ ଦ୍ୱାର ପିଟା ହୁଏ, ଭିତର ସ୍ୱଦ ହୁଏ, ପରେ ଯେତେବେଳେ ମଙ୍ଗଳ ଆଳତୀ ହୁଏ, ବିଧିବଦ୍ଧ ଭାବରେ ଗୋଟେ ସୂଚନା ମିଳେ ଯେ ମହାପ୍ରଭୁ ଉଠିଯାଇଛନ୍ତି, ଏବେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଏବେ ମହାପ୍ରଭୁଙ୍କ ପାଖରେ ନିଜର ଭାବାବେଗ ଜଣାଇ ପାରିବେ, ମନସ୍କାମନା ଜଣାଇ ପାରିବେ, ମହାପ୍ରଭୁଙ୍କୁ ଅତି ନିକଟରୁ ଯାଇକି ଦେଖିପାରିବେ, ଚତୁର୍ଥା ମୂର୍ତ୍ତିଙ୍କ ସହିତ ଆପଣ ଆଖିରେ ଆଖି ମିଶାଇ ପାରିବେ। ଏଠି ପତିତ ପାବନ ଆଳତୀର ମଧ୍ୟ ଦିବ୍ୟ ଦୁର୍ଲଭ ଦର୍ଶନ ଆପଣ ନେଉଛନ୍ତି। ଇଏ ହେଉଛି ସେଇ ମୁହୂର୍ତ୍ତ, ସେଇ ଯେଉଁ ବ୍ରାହ୍ମ୍ୟ ମୁହୂର୍ତ୍ତ ଯାହାକୁ ଅପେକ୍ଷା ରହିଥାଏ ସକାଳୁ ସକାଳୁ। ଯେଉଁ କାର୍ଯ୍ୟକ୍ରମ ଆମେ ସ୍ୱତନ୍ତ୍ର ଭାବରେ ଆପଣଙ୍କ ପାଖକୁ ନେଇକି ଆସିଛୁ, ସେ କାର୍ଯ୍ୟକ୍ରମର ଇଏ ମହତ୍ ଉଦ୍ଦେଶ୍ୟ ମଧ୍ୟ ରହିଛି ଯେ ଆପଣଙ୍କ ପାଖରେ ମଙ୍ଗଳ ଆଳତୀଟି ପହଞ୍ଚି ପାରିବ, ଆପଣ ଲାଇଭ୍ ମାଧ୍ୟମରେ ଅର୍ଗ ସ୍କ୍ରିନ୍ରେ ଯୋଡ଼ି ହେଇକି ଇଏ ଦିବ୍ୟ ଦୁର୍ଲଭ ଦର୍ଶନ କରିପାରିବେ। ମୋ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି ଏଠିକାର, ସେମାନେ ମଧ୍ୟ ନିଜର ଭାବଗୁଡ଼ିକ ଆସିକି ଆମ ପାଖରେ ଯେତେବେଳେ ବଖାଣନ୍ତି ଏବଂ ସେଟା ଆପଣଙ୍କ ପାଖକୁ ଯାଏ, ସେତେବେଳେ ନିଶ୍ଚିତ ଭାବରେ ଆପଣ ମଧ୍ୟ ଭାବନାରେ ବୁଡ଼ି ଯାଆନ୍ତି, କାହିଁକିନା ଆମକୁ ତ ଏ ଆଧ୍ୟାତ୍ମିକ ପରିବେଶ ଛାଡ଼ିକି ଯିବାକୁ କେତେବେଳେ ବି ଇଚ୍ଛା ହୁଏ ନାହିଁ, ଯେହେତୁ ଏଠି ଗୋଟେ ସମ୍ପୂର୍ଣ୍ଣ ନୂଆ ମାହୋଲ ସୃଷ୍ଟି ହୁଏ। ଯେତେବେଳେ କର୍ମମୟ ଜୀବନରେ ଆମେ ବେଶୀ ହେଇକି ଥାଉ, ଯେତେବେଳେ ଦୁଃଖ ଥାଏ, କଷଣ ଥାଏ, ସୁଖ ଥାଏ ଏବଂ କଳା ଧଳା ଦୁଇ ପାର୍ଶ୍ୱ ଥାଏ, ଏଠିକି ଆସିଗଲେ ସବୁ ଧଳା ହେଇଯାଏ, ସବୁ ପରିଷ୍କାର ହେଇଯାଏ। ଆମେ ମଧ୍ୟ ଦେଖିଥିବା ଯେତେବେଳେ ସକାଳୁ ସକାଳୁ ଆରମ୍ଭ ହୁଏ ଆମ କାର୍ଯ୍ୟକ୍ରମ ମଙ୍ଗଳ ଆଳତୀ, ସେତେବେଳେ କେତେବେଳେ ଆମେ ଆପଣଙ୍କ ସହିତ କଥା ହଉ, କେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ ଆଲୋଚନା କରୁ କରୁ ଫର୍ଚ୍ଚା ହେଇଯାଇଥାଏ, ସୂର୍ଯ୍ୟଙ୍କର ଯେଉଁ ଅଧା ଅଧାରୁଆ ଯେଉଁ ନୀଳ ଆକାଶ ଥାଏ ସିଏ ମଧ୍ୟ ଫର୍ଚ୍ଚା ହୋଇଯାଇଥାଏ। ସେମିତି ଭାବରେ ଏଠି ସବୁ ପରିଷ୍କାର ହେଇଯାଏ, ମନ ପରିଷ୍କାର ହେଇଯାଏ, ଆତ୍ମା ପରିଷ୍କାର ହେଇଯାଏ, ଯେହେତୁ ସିଏ ପରମାତ୍ମା, ଆମେ ହେଲେ ଜୀବାତ୍ମା, ତେଣୁ ଆମର ଯେଉଁ ପରମାତ୍ମା ଆଉ ଜୀବାତ୍ମାଙ୍କର ଏଇ ଯେଉଁ ମିଳନ, ଏବଂ ସମସ୍ତେ ଚାହାନ୍ତି ପରମାତ୍ମାଙ୍କ ପାଖରେ ଲୀନ ହେବା ପାଇଁକି, ଯେଉଁ ସୃଷ୍ଟି ରହିଛି ଇଏ ସୃଷ୍ଟି ତାଙ୍କରି। ସେପଟେ ଯେମିତି ହର ପୀଠରୁ ଦେଖାଉଥିଲେ ଆମ ପ୍ରତିନିଧି, ଏଠି ମଧ୍ୟ ସେମିତି ହରିଙ୍କ ପୀଠରେ ମଧ୍ୟ ଭିଡ଼ ରହିଛି, ଏବଂ ହରିହରଙ୍କର ଏଇ ଯେଉଁ ପରମ୍ପରା, ହରିହରଙ୍କର ଯେଉଁ ସମ୍ପର୍କ ସିଏ ଅତି ନିବିଡ଼। ଏବଂ ଏଠି ଆପଣ ଯେତେବେଳେ ମଙ୍ଗଳ ଆଳତୀର ଦର୍ଶନ କରୁଛନ୍ତି, ଗୋଟିଏ କଥା ଆପଣ ବୁଝିପାରୁଥିବେ ଯେ ଏଠି ଯେଉଁ ଭକ୍ତଙ୍କର ଗହଳି ରହୁଛି, ଯେତେ ବି କାମ ଥାଉ, କାହାର କେତେ କାମ ଅଛି ତାହାର କିଛି ଫରକ ପଡ଼େ ନାହିଁ, ସମସ୍ତେ ଆସନ୍ତି। ଦେଖିବେ
ସ୍କ୍ରିନ୍ରେ ସେପଟେ ମଙ୍ଗଳ ଆଳତୀ ବେଳେ ଏଠି ମଧ୍ୟ ମା ଜଣେ କେମିତି ଭାବରେ ପ୍ରଣିପାତ ହେଉଛନ୍ତି ସାଷ୍ଟାଙ୍ଗ ଭାବରେ। ଏ ଯେଉଁ ବୟସ ରହିଛି ଇଏ ଅଣ୍ଟା ହାତ ଗୋଡ଼ ଇଏ ସବୁ ସାଥ୍ ଦିଏ ନାହିଁ ନଇଁଯିବାକୁ ବା ଇଏ ସବୁ ସାଥ୍ ଦିଏ ନାହିଁ ବସିଯିବାକୁ। ତଥାପି ଯେତେବେଳେ କାଳିଆର ଡୋରି ଲାଗିଛି ଏବଂ ତାକୁ ଦର୍ଶନ କରିବା ପାଇଁ ଆସିଛନ୍ତି ତାଙ୍କୁ କେମିତି ଭାବରେ ନିଜର ଭକ୍ତିଭାବ ଜଣେଇବେ ସେଥିପାଇଁକି ବଳ ଉର୍ଜା ସ୍ପୃହା ଉତ୍ସାହ ଇଏ ସମସ୍ତ କଥାଗୁଡ଼ିକ ଆସିଯାଏ ଏବଂ ମନ ସ୍ୱତଃ ଭାବରେ ଭଗବତ ଚିନ୍ତନ ଭଗବତ କଥନ ଏବଂ ଭଗବତ ଦର୍ଶନରେ ବୁଡ଼ିଯାଏ। ଇଏ ହେଉଛି ସେଇ ଦୃଶ୍ୟ ଦିବ୍ୟ ମଙ୍ଗଳ ଆଳତୀର ଦୃଶ୍ୟ। ମହାପ୍ରଭୁଙ୍କର ଦ୍ୱାର ପିଟା ପରେ ପ୍ରଥମ ମଙ୍ଗଳ ଆଳତୀ ହେଲା ଯେମିତି ଭାବରେ ସିଂହ ଦ୍ୱାର ପିଟା ପରେ ଚତୁର୍ଥ ମୂରତୀଙ୍କର ମଙ୍ଗଳ ଆଳତୀ ହୁଏ ଏଠି ମଧ୍ୟ ସେମିତି ପତିତ ପାବନଙ୍କର ଆଳତୀ ପରେ ବା ଦ୍ୱାରପିଟା ପରେ ଆଳତୀଟି ହୁଏ ପରେ ଅନ୍ୟାନ୍ୟ ନୀତି ବଢ଼େ।